ସେଗୁଡ଼ାକ ଚିରାଚରିତ ଢଙ୍ଗରେ କୁହାଯାଏ। ଯେତେବେଳେ ଗୋଟେ କେସ୍ ଫାଇଲ୍ କରାଯାଏ ଷ୍ଟେଟ୍ ପକ୍ଷରୁ କିମ୍ବା ଷ୍ଟେଟ୍ ବିରୁଦ୍ଧରେ କିଛି କେସ୍ ହେଲେ, କନସର୍ନ କଲେକ୍ଟର କିମ୍ବା ସେକ୍ରେଟାରୀମାନଙ୍କୁ କୁହାଯାଏ, ସବୁ ଡକୁମେଣ୍ଟ ତୁମେ ରେଡ଼ି କରି ରଖିଥାଅ, ଆମେ ସେ ଅନୁସାରେ ଆମର ଉତ୍ତର ଦେବା, କେସ୍ ଲଢ଼ିବା। ଏଥିରେ କିଛି ନୂତନତ୍ୱ ନାହିଁ କିମ୍ବା ଏହା ପ୍ରମାଣ କରୁନାହିଁ ଯେ ସରକାର ସଚେତନ ଅଛନ୍ତି। ଯେକୌଣସି ଲୋକ କେସ୍ ଫାଇଲ୍ କଲେ ନୋଟିସ୍ ହେବ, ସେଥିରେ କୁହାଯାଏ ଅଫିସରମାନଙ୍କୁ ତୁମେ ରେଡ଼ି ଥାଅ। ସୌମ୍ୟବାବୁ କ'ଣ କହିଛନ୍ତି ତା ଉପରେ ମୁଁ ଟିପ୍ପଣୀ କାହିଁକି ଦେବି? ମୋର ତ ନିଜସ୍ୱ ବକ୍ତବ୍ୟ ଅଛି। ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ଆନ୍ଧ୍ରପ୍ରଦେଶର ଏତିକି ସତ୍ସାହସ ହେଲା, ଅନ୍ୟ ରାଜ୍ୟ ଭିତରକୁ ପଶି ନିର୍ବାଚନ କରି ପୁଣି ତାଙ୍କୁ ନିର୍ବାଚିତ କରି ପଠାଇଛନ୍ତି ଅଫିସ୍ ହୋଲ୍ଡ କରିବା ପାଇଁ। ତାମାନେ ଗୋଟିଏ ରାଜ୍ୟ ଭିତରେ ଦୁଇଟା ଶାସନ, ଏରେ କିଏ ବରଦାସ୍ତ କରିବ? କେହି ବରଦାସ୍ତ କରିବେ ନାହିଁ। ଖାଲି ସେଇଟା ନୁହେଁ, ଓଡ଼ିଶାର ବିଭିନ୍ନ ଆଡ଼ୁ ଓଡ଼ିଶାକୁ ଲୁଟ୍ କରାଗଲାଣି, ଓଡ଼ିଶା ଉପରେ ଅତ୍ୟାଚାର କରାଗଲାଣି। ସମସ୍ତେ ଦେଖୁଛନ୍ତି ନେତୃତ୍ୱ ଦୁର୍ବଳ, ଦୁର୍ବଳ ଶାସନ ପ୍ରଶାସନ, ଏ ଦୁର୍ବଳତାର ସୁବିଧା ସମସ୍ତେ ନେଉଛନ୍ତି। ମହାନଦୀ ପାଣି, ଛତିଶଗଡ଼ ପାଣି ଚୋରି କଲା, ୱେଷ୍ଟବେଙ୍ଗଲ ବାଲି ଚୋରି କଲା। ବିଧାନସଭାରେ ଆଲୋଚନା ହେଲା, ବାରମ୍ବାର ଦାବି କଲେ ସରକାରୀ ଦଳର ସଦସ୍ୟ ବି, ସରକାର କିଛି କରିପାରିଲେନି, ଆଜି ସୁଦ୍ଧା ଚୋରି ହେଉଛି। ଛତିଶଗଡ଼ ମହାନଦୀ ଉପରେ ଘମାଘୋଟ ଆଲୋଚନା ହେଲା, ଦୁଇଟା କମିଟି ହେଲା, ଗୋଟେ କମିଟିର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ମାନ୍ୟବର ବାଚସ୍ପତି। ସେ ଦୁଇଟା କମିଟି ଗୋଟିଏ ଦିନ ମଧ୍ୟ ବସିନାହିଁ। ତାର ଅର୍ଥ ହେଲା ଏ ସରକାର ଗୋଟେ ଅପାରଗ ସରକାର, ଅପାରଗ ସରକାରର ଦୁର୍ବଳ ନେତୃତ୍ୱ, ସେଥିପାଇଁ ସମସ୍ତେ ଓଡ଼ିଶାକୁ ଲୁଟି ଖାଉଛନ୍ତି। ଓଡ଼ିଶା କେତେବେଳେ ଭାଗ ଭାଗ ହେଇଯିବ ତାର ଠିକଣା ନାହିଁ। ଗୋଟେ କଥା ଅଛି, ଫମ୍ପା ମାଠିଆର ଆୱାଜ ବହୁତ ଥାଏ, ଏମ୍ଟି ଭେସଲ୍ ସାଉଣ୍ଡସ୍ ମଚ୍, ଇଂରାଜୀରେ ମଧ୍ୟ ଅଛି। ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ ତାର ତ ଇୟା ପ୍ରମାଣ। ସରକାର ବାହାସ୍ଫୋଟ ମାରିଲେ ଯେ ଆମେ ସକ୍ଷମ ଅଛୁ ମହାନଦୀ ସମସ୍ୟା ସମାଧାନ କରିବା ପାଇଁ, ଆମେ ଅନ୍ୟର କାହାର ସହଯୋଗ ନେବା ପାଇଁ ଚାହୁଁନାହୁଁ କିମ୍ବା ଆବଶ୍ୟକତା ନାହିଁ, ଆମେ ସବୁ କିଛି କରିପାରିବୁ। କ'ଣ କଲେ? ବର୍ତ୍ତମାନ ପୁଣି ଦେଖାଯାଉଛି ମହାନଦୀର ପାଣି କମିଯାଉଛି, ମହାନଦୀ ଶୁଖିଲା ହେଇଯିବ। ଠିକ୍ ଅଛି, ଟ୍ରିବ୍ୟୁନାଲ୍ ଗଠନ କରିବା ପାଇଁ ଗଲେ, କିନ୍ତୁ ସେଠି ମୋକଦ୍ଦମା ଲଢ଼ି ପାରୁନାହାନ୍ତି। ମୁଁ ଖାଲି ଗୋଟିଏ ଉଦାହରଣ ଦେବି, ଯେତେବେଳେ ଧାମରା ବନ୍ଦର, ସୁବର୍ଣ୍ଣରେଖା ବନ୍ଦର ଇତ୍ୟାଦି 7ଟା ବନ୍ଦରକୁ କେନ୍ଦ୍ର ସରକାର ଯେଉଁ ଅର୍ଡ଼ିନାନ୍ସ କଲେ ତାକୁ କ୍ଷତି ପହଞ୍ଚାଉଥିଲା, ଆମରି ବନ୍ଦର ଆଉ ହେଇପାରନ୍ତା ନାହିଁ, ଚାଲିପାରନ୍ତା ନାହିଁ। ସେହି ସମୟରେ କଂଗ୍ରେସ ସରକାର ଥିଲା ଦିଲ୍ଲୀରେ। ମୁଁ କେସ୍ ଲଢ଼ି ସବୁ ବନ୍ଦରର ସୁରକ୍ଷା ଦେଲି। କେନ୍ଦ୍ର ସରକାର, ଆମର କଂଗ୍ରେସ ସରକାର ଯେଉଁ ନୋଟିଫିକେସନ୍ କରିଥିଲା, କଲିକତା ବନ୍ଦର ଯେଉଁ ନୋଟିଫିକେସନ୍ କରିଥିଲା ତାଙ୍କର ଟ୍ରଷ୍ଟ, ତାକୁ ନାକଚ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଲେ? ଚିଠି ଲେଖିଦେଲେ। ସେ କହିଲେ ଆମେ ଚିଠି ଲେଖିଛୁ, ତୁମେ ଚିଠି ଲେଖିଦେଲେ ତାପରେ ଜାହାଜଟା ପଳେଇ ଆସିବ, ବନ୍ଦର ତିଆରି ହେଇଯିବ। ଇଏ ହେଉଛି ପାରିବା ପଣିଆ ରାଜ୍ୟ ସରକାରଙ୍କର। ଏବଂ ସରକାରୀ ଦଳର ଯିଏ ଚିଫ୍ ହୁଇପ୍ ଥିଲେ, ଯିଏ ମନ୍ତ୍ରୀ ଥିଲେ ଅନନ୍ତ ଦାସ, ସେ ବିଧାନସଭା ଭିତରେ ବିଧାନସଭା ବାହାରେ କହିଛନ୍ତି ଧାମରା ବନ୍ଦର ହେଲା କି ଅନ୍ୟ 6ଟା ବନ୍ଦର ଇଏ ଓଡ଼ିଶାରେ ନଥାନ୍ତା, ଓଡ଼ିଶାରେ ଇଏ ମାଟିରେ ମିଶି ଯାଇଥାନ୍ତା, କେବଳ ନରସିଂହ ମିଶ୍ରଙ୍କ ଦ୍ୱାରା ହାଇକୋର୍ଟର ଅର୍ଡ଼ର ଦ୍ୱାରା ଆମେ ସୁରକ୍ଷା ତାକୁ ଦେଇପାରିଲୁ। ତ ସେ ଚିଠି ଲେଖିଦେଲେ ମହାନଦୀ ହେଇଯିବ, ସେ ତ ହେବନି। ଠିକ୍ ସେମିତି କେସ୍ ହେଇଥିଲା ଆନ୍ଧ୍ର ସରକାର ବିରୁଦ୍ଧରେ, ଓଡ଼ିଶା ସରକାର କେସ୍ କରିଥିଲେ, ସେ କେବେଠୁ ଡିସମିସ୍ ହେଇଗଲେଣି। ସେଠି ଲେଖା ଥିଲା "Status quo shall be maintained." Status quo ମାନେ କ'ଣ? ଯିଏ ଯେଉଁଠି ଅଛ ସେଇଠି ଥାଅ। କିଏ କେଉଁଠି ଥିଲା କିଏ ବିଚାର କରିବ? ତା ତ କେଉଁଠି ଲେଖା ନାହିଁ। ତ ଆମର ରାଜ୍ୟ ସରକାର ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଯାହା ଦରକାର ତା ତ କରୁନାହାନ୍ତି। ଅତଏବ ସରକାରୀ ଦଳର କହିଲେ ତାଙ୍କୁ ତ ମୁଁ ଧନ୍ୟବାଦ ଦେବି। ଯଦି ସେ କହିଛନ୍ତି, ମୁଁ ତ ତାହାର ଧନ୍ୟବାଦ ଦେବି। ତାକୁ ସେ ବିଧାନସଭାରେ ମଧ୍ୟ କହିବା କଥା, ସେଇ ସତ୍ସାହସ ହେବା କଥା। ଆମେ ସ୍ୱାଗତ କରିବୁ ସରକାରୀ ଦଳ ସଦସ୍ୟମାନଙ୍କୁ। ତାଙ୍କର କେଉଁଠି ଭୁଲ ହେଲା ତା ଉପରେ ସେମାନେ ଆଲୋକପାତ କରନ୍ତୁ। ତା ଦ୍ୱାରା ମିଳିତ ଉଦ୍ୟମ ହୋଇପାରିବ ଓଡ଼ିଶାର ସୁରକ୍ଷା ପାଇଁ। ଆଉ ଯଦି ସରକାର କହିବେ ବିରୋଧୀ ଦଳ କିଏ, ତାହେଲେ କ'ଣ ହେବ? ବିରୋଧୀ ଦଳର ସହଯୋଗ ଆମର ଦରକାର ନାହିଁ, କିନ୍ତୁ ତୁମେ ଅପାରଗ ବୋଲି ବାରମ୍ବାର ପ୍ରମାଣ କରୁଛ। ଯେଉଁଟା କହିଲି, ପାଣି ନେଇଗଲେଣି, ବାଲି ନେଇଗଲେଣି, ଜାଗା ନେଇଗଲେଣି, ଆଉ ଆମ ଜାଗାରେ ଖଣିଜ ପଦାର୍ଥ ଥିଲେ ବି ତାକୁ ବି ବାହାରକୁ ନେଇଗଲେଣି। ବାହାର ଲୋକ ସବୁ ନେଇଯାଉଛନ୍ତି। ବିଜେପିର ଦୁଇଟା ମନ୍ତ୍ରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀକୁ କହୁଛନ୍ତି ତୁମେ ପାଠ ପଢ଼। ସିଏ କହୁଛନ୍ତି ନାଇଁ, ପରୋକ୍ଷରେ କହୁଛନ୍ତି, ସିଧା ନ କହିଲେ ବି ତୁମେ ପାଠ ପଢ଼ିବା ଉଚିତ। ଆଉ ଜଣେ ଏମ୍ପି ଆସିକରି କହୁଛନ୍ତି ନା ମୁଁ ପଢ଼ିଛି, ସେଥିରେ କିଛି ନାହିଁ। ତ କିଏ ପଢ଼ିଛି କିଏ ନ ପଢ଼ିଛି ଏଥର ବିଧାନସଭାରେ ଆଲୋଚନା ହଉ। ବହି ନେଇକରି ଯୁକ୍ତି କରିବ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରିଛି, ଆଜି ବି କହୁଛି, ଓଡ଼ିଶାର ବିକାଶରେ କିଏ ଯଦି ବାଧା ସୃଷ୍ଟି କରେ, ସେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, କିମ୍ବା ଯେକୌଣସି ନେତା ହେଉ, ଯେଉଁ ଦଳର ହେଉ, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏବଂ ଏଇ ବାଇଲ ଦ୍ୱାରା ଓଡ଼ିଶାର ବିକାଶ ବାଧାପ୍ରାପ୍ତ ହେଉଛି। ଖାଲି ବିକାଶ ବାଧାପ୍ରାପ୍ତ ହେଉଛି ନୁହେଁ, ଓଡ଼ିଶାବାସୀଙ୍କର ଭାବାବେଗ ଉପରେ ବି କୁଠାରଘାତ କରାଯାଉଛି, ଯେଉଁଟା ଉଚିତ ନୁହେଁ। ଧରି ନିଆଯାଉ ଆଦିବାସୀଙ୍କର ପରମ୍ପରା ଅଛି ବଳି, ବହୁତ ଦିନରୁ ଦେଉଛନ୍ତି, ସେ ତାଙ୍କର ବିଶ୍ୱାସ। ତାକୁ ଯେତେବେଳେ ବନ୍ଦ କରିଦିଆଗଲା, ସେହି ସମୟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆଦିବାସୀଙ୍କର ଯେଉଁ ପରମ୍ପରା ଅଛି, ଆଦିବାସୀଙ୍କର ଯେଉଁ ବିଶ୍ୱାସ ଅଛି ହଜାର ହଜାର ବର୍ଷ ଧରିକରି, ତା ଉପରେ କିଏ ରୋକ ଲଗାଇ ପାରିବ ନାହିଁ, ବନ୍ଦ କରିପାରିବ ନାହିଁ। ପୁଣି ବଳି ପ୍ରଥା ଆରମ୍ଭ ହେଲା। ଧର୍ମକୁ ନେଇକରି ଗୋଟିଏ ଦଳ ରାଜନୀତି ଜୋରରେ କରେ, ଆଉ ସିଏ କରୁଛନ୍ତି। ଆମେ ତ ଧର୍ମକୁ ନେଇକି ରାଜନୀତି କରୁନୁ। କ'ଣ ମୁଁ ଯଦି କହିବି କୌଣସି ବାଇଲ କିମ୍ବା ଲ ଆମର ଡେଭଲପମେଣ୍ଟକୁ ବାଧା ଦେବ, ବିକାଶ କରିବାକୁ ଦେବ ନାହିଁ, ତାହେଲେ ସେ ଲକୁ ସେ ବାଇଲକୁ ଫୋପାଡ଼ି ଦିଅ, ଏଇଟା କହିବା କ'ଣ ଧର୍ମ? ଏ ଧର୍ମ କେଉଁଠି ଆସିଲା? ଏଇ ପ୍ରସଙ୍ଗରେ ଓଡ଼ିଶାର ବିକାଶ ହେଉଛି ନା ନାହିଁ? ଭୁବନେଶ୍ୱର ବିକାଶ ହେଉଛି ନା ନାହିଁ? କିଛି ଲୋକ ଧର୍ମ ଉପରେ ବିଶ୍ୱାସ କରନ୍ତି, କେହି କାହାରି ସେଇ ବିଶ୍ୱାସ ଉପରେ ବାଧା ଦେବା କଥା ନୁହେଁ କିମ୍ବା ସମାଲୋଚନା କରିବା କଥା ନୁହେଁ। ମୁଁ ସେ ଭିତରକୁ ଯାଉନି। ଯିଏ ଯାହାର ଧର୍ମ ଉପରେ ବିଶ୍ୱାସ କରୁଛନ୍ତି ସେ କରନ୍ତୁ, କିନ୍ତୁ ମୁଁ ତ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ବିଶ୍ୱାସ କରେ ବୋଲି କହୁନାହିଁ। ଧର୍ମ ନାଁରେ ଯଦି ବିକାଶ ବି ହେଲା, ମୁଁ ବିକାଶଟାକୁ ଗ୍ରହଣ କରିବି, ସେଥିରେ କ'ଣ ଅସୁବିଧା ଅଛି? ଯେହେତୁ 18 ତାରିଖ ବିଧାନସଭା ଆରମ୍ଭ ହେଉଛି, ଏସବୁ କଥା ରହିବ, ଆଲୋଚନାକୁ ଆସିବ? ନିଶ୍ଚୟ ଆଲୋଚନାକୁ ଆସିବ। ଡିଜେଲ ପେଟ୍ରୋଲ ଦାମ କଥା ହେଉ କି ଓଡ଼ିଶାର ବିକାଶ କଥା ହେଉ, ଏ ବାଇଲ ସମ୍ପର୍କରେ ଚାଷୀଙ୍କର କଥା ହେଉ, ବେକାରୀ ସମସ୍ୟା ହେଉ, ଆଇନ ଶୃଙ୍ଖଳା ହେଉ, ଦୁର୍ନୀତି ହେଉ, ସବୁ ଆଲୋଚନା ହେବ ବିଧାନସଭା। ହଁ, ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରାଯାଉଛି, ଏଇଟା ନିଶ୍ଚୟ ଆଲୋଚନା ହେବ। ଏବଂ ଯେଉଁ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ କିଛି ବନ୍ଧୁ ଆମର ପଶ୍ଚିମ ଓଡ଼ିଶାରେ ଲାଗିଛନ୍ତି, ତାକୁ ସମର୍ଥନ କରୁଛନ୍ତି ବୋଧେ ଓଡ଼ିଶା ସରକାର। ବର୍ତ୍ତମାନ ବାହାବାହା ନେଲେ ଆମେ 2 ଗୁଣା କରିଦେଲୁ। କ'ଣ 2 ଗୁଣା କରିଦେଲ? 50 କୋଟି ଦେଇଥିଲ 2000 ମସିହାରେ, 20 ବର୍ଷ ତଳେ। ସେତେବେଳେ ବଜେଟ୍, ଟୋଟାଲ ବଜେଟ୍ ଆମାଉଣ୍ଟ କେତେ ଥିଲା? ତାପରେ କିଛି ବର୍ଷ ପରେ 100 ଟଙ୍କା କରିଦେଲ। ଯେଉଁ ସମୟରେ 100 ଟଙ୍କା କଲ ବିକାଶ ପରିଷଦକୁ ଦେବା ପାଇଁ, ସେତେବେଳେ ଟୋଟାଲ ବଜେଟ୍ କେତେ ଥିଲା? ଆଜି ଟୋଟାଲ ବଜେଟ୍ କେତେ ଅଛି? ଚାରି ଭାଗର ଭାଗେ ଲୋକ ସେଠି ବସବାସ କରୁଛନ୍ତି ତ। ତାହେଲେ 100ରୁ 200 କ'ଣ? ମୁଁ ତ ଗଲା ଚାରିଟା ପାଞ୍ଚଟା ବିଧାନସଭାରେ ବାରମ୍ବାର ଦାବି କରୁଛି, ଅନ୍ତତଃ 1000 ଟଙ୍କା କର। ଜଣେ ଦେଉଥିବ 20 ଟଙ୍କା, ସେ କହିବ 2 ଗୁଣା କରିଦେଲି, 40 ଟଙ୍କା କରିଦେଲି। ବହୁତ ବେଶୀ କରିଦେଲ ଆଉ କ'ଣ? ତାପରେ କହିଲେ ଆମେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଅଫିସ୍ କରିଦେବୁ। ସେ କ'ଣ ଆଇନରେ ଲେଖା ହେଇଛି? ଡବ୍ଲ୍ୟୁଡିସିର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ସରକାର କରିବା ପାଇଁ ବାଧ୍ୟ। Headquarter of the council area council should be in the council area, shall be ବୋଲି ଲେଖା ହେଇଛି। କେଉଁଠି ତ ଲେଖା ହେଇନି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଅଫିସ୍ କରିଦେବ ବୋଲିକି। କରିବା ପାଇଁ ବି ମନା ନାହିଁ, ପ୍ରତ୍ୟେକ ସବ୍ ଡିଭିଜନରେ ବି ଅଫିସ୍ କରିଦେଇପାର। କିନ୍ତୁ ତାର ମୁଖ୍ୟ କାର୍ଯ୍ୟାଳୟ କାହିଁକି ଯାଉନି ସେଠିକି? ସାର୍, ସୁନ୍ଦରଗଡ଼ ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କାର ଆଜି ପ୍ୟାକେଜ ଘୋଷଣା କରୁଛନ୍ତି, କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସବୁବେଳେ ଅହମ୍ ଭାବ ଥାଏ। କହିଦିଅନ୍ତି ବହୁତ କଥା, କାର୍ଯ୍ୟକାରୀ ହୁଏ ନାହିଁ। ଯଦି ସବୁ ଯୋଜନା ଠିକ୍ ଭାବରେ ଚାଲିଥାନ୍ତା, ଆଜି କ'ଣ ସ୍କୁଲମାନଙ୍କରେ ମାଷ୍ଟର ନଥାନ୍ତେ? ଡାକ୍ତରଖାନାରେ ଡାକ୍ତର ନଥାନ୍ତେ? ଜଳସେଚନ ବ୍ୟବସ୍ଥା କାହିଁକି ଭୁଷୁଡ଼ି ପଡ଼ିଲାଣି? ନୂଆ ଜଳସେଚନ କାହିଁକି ହେଉନାହିଁ? ବେକାରୀ ସମସ୍ୟା ହେଉଛି କାହିଁକି? ଏ ତ ମୁଖ୍ୟତଃ ଆମର ସମସ୍ତଙ୍କର ମୌଳିକ ଅଧିକାର ଏବଂ ଏସବୁ ଆମର ନୀତିଦିନିଆ ଦାବି। ବିନା ଶିକ୍ଷାରେ ବିକାଶ ଅସମ୍ଭବ, ଏ ସମସ୍ତେ ମାନୁଛନ୍ତି। ଗୁଣାତ୍ମକ ଶିକ୍ଷା ମିଳୁନାହିଁ କିମ୍ବା ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତର ଅଭାବରୁ ଲୋକ ମରୁଛନ୍ତି। ପିଏଚସି, ସିଏଚସି, ଏପରିକି ମେଡ଼ିକାଲ କଲେଜରେ ଡାକ୍ତର ନାହାନ୍ତି, ୟୁନିଭର୍ସିଟିରେ ପ୍ରଫେସର ନାହାନ୍ତି। ପାଠପଢ଼ା ହେଉନାହିଁ, ଚିକିତ୍ସା ହେଉନାହିଁ। ଯେତେ ପିଲା ପାଠ ପଢ଼ୁଛନ୍ତି ବେକାର ବସୁଛନ୍ତି, ଚାକିରି ଦେଇପାରୁନାହାନ୍ତି। ଆଉ ତାହେଲେ ବିକାଶ ବୋଲେ କ'ଣ? ଶିକ୍ଷାର ବିକାଶ ହେବନି, ସ୍ୱାସ୍ଥ୍ୟର ବିକାଶ ହେବନି, କାମ ଆମେ ଦେଇପାରିବାନି ଲୋକଙ୍କୁ, ବେକାରୀ ସମସ୍ୟା ବୃଦ୍ଧି କରିବା, ଚାଷୀ ସମସ୍ୟା ଅତି ଉତ୍କଟ କରି ରଖିବା। ତାହେଲେ କଲେ କ'ଣ ହେଉଛି ଯେ ସୁନ୍ଦରଗଡ଼ରେ ଉପାଡ଼ି ପକାଇବେ ଯାଇକିରି? କାଲି ତମେ ଷ୍ଟ୍ରାଇକ୍ରେ ଆସିଲ ପେଟ୍ରୋଲ ଡିଜେଲ। ପ୍ରଧାନମନ୍ତ୍ରୀ କହିଥିଲେ, ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଥିଲେ, ଯେଉଁ ସରକାର, ଯେଉଁ ପ୍ରଧାନମନ୍ତ୍ରୀ ପେଟ୍ରୋଲ ଡିଜେଲ ଦାମ କମେଇ ପାରୁନାହିଁ, ସେ ଦେଶଦ୍ରୋହୀ। ଏ ତ ରେକର୍ଡ ହେଇକରି ଅଛି। ତାହେଲେ ଆଜି ସେ ତାଙ୍କର ଭାଷାରେ ଦେଶଦ୍ରୋହୀ ନା ନାହିଁ? ଆଉ ଦେଶଦ୍ରୋହୀ ଜଣେ ଦେଶ ଶାସନ କରିପାରିବ, ଚଳେଇ ପାରିବ?